ଏଠାର ବିଷୟ ନାଁ ହେଉଛି ଦ ମଙ୍କି ଫ୍ରମ୍ ରାଇଗର। ଦ ମଙ୍କି ଫ୍ରମ୍ ରାଇଗର ରାଇଗର। ଏଠାରେ ଗୋଟେ ବାଘ ଅଛି, ତା ଉପରେ ଗୋଟେ ମାଙ୍କଡ଼ ବସିଛି, ମାଙ୍କଡ଼ ବସିଛି। ଅନ୍ୟଥର କ'ଣ ଅଛି, ଗୋଟେ ବାଘ ଏକା ରହିଛି, ଏକା ରହିଛି। ତା ବିଷୟରେ ପଢ଼ିବ, ଦୁଇ ଜଣଙ୍କ ବିଷୟରେ ପଢ଼ିବ। କ'ଣ କହିଛନ୍ତି କବି କବି, ଦେ ଆର୍ ୱାଜ୍ ଦ ମଙ୍କି ଫ୍ରମ୍ ରାଇଗର, ଦେ ଆର୍ ୱାଜ୍ ଦ ମଙ୍କି ଫ୍ରମ୍ ରାଇଗର, ହୁ ରୋଡ଼ ଅଣ୍ଡର ଟାଇଗର, ଦେ ରିଟର୍ନ ଫ୍ରମ୍ ଦ ରାଇଡ଼ସ ୱିଥ୍ ଦ ମଙ୍କି ଇନସାଇଡ୍ ଆଣ୍ଡ ଦ ସ୍ମାଇଲ୍ ଅନ୍ ଦ ଫେସ୍ ଆଣ୍ଡ ଦ ସ୍ମାଇଲ୍ ଅନ୍ ଦ ଫେସ୍ ଅଫ୍ ଦ ଟାଇଗର, ଦେ ଆର୍ ୱାଜ୍ ଏ ମଙ୍କି ଫ୍ରମ୍ ରାଇଗର। ଏଠାରେ କବି କହିଛନ୍ତି ମଙ୍କି ଏବଂ ମଙ୍କି ଫ୍ରମ୍ ରାଇଗର, ମଙ୍କି ରାଇଗରରୁ ଆସିଛି, ମଙ୍କି ହଁ, ହୁ ରୋଡ଼ ଅଣ୍ଡ ଟାଇଗର, ସେ ଟାଇଗର ସହିତ ଚାଲିଛି, ଟାଇଗର ସହିତ ଚାଲିଛି। ଦ ରିଟର୍ନ ଅନ୍ ଦ ରାଇଡ଼ସ, ରାସ୍ତାରେ ଯାଉଛନ୍ତି ହେଲା, ୱିଥ୍ ଦ ମଙ୍କି ଇନସାଇଡ୍, ମଙ୍କିକୁ ଛାଡ଼ିକି ହେଲା, ଆଣ୍ଡ ଦେ ଆର୍ ସ୍ମାଇଲ୍ ଫେସ୍, ହସ ଖୁସିରେ ବାଘଟି ଯାଉଛି, ଦେ ୱାଜ୍ ଦ ମଙ୍କି ଫ୍ରମ୍ ରାଇଗର, ମଙ୍କିଟି ରାଇଗରରୁ ଆସିଛି।